କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳ। ଖତ ଖାଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସଂଗୃହିତ ଅର୍ପଣ ଚାଉଳ। ପୋକ ଫିମ୍ପି ଲାଗି ନଷ୍ଟ ହେବା ପରେ ମିଲ୍କୁ ନିଆଗଲା ବସ୍ତା ବସ୍ତା ଚାଉଳ। ଭୋଟ ପାଇଁ ହୀନ ରାଜନୀତି କରି ଜଗତର ନାଥଙ୍କୁ ଦାଣ୍ଡର ଭିକାରୀ ସଜାଇଥିଲା ବିଜେଡି। ଅର୍ପଣ ଚାଉଳ ସଂଗ୍ରହ ନାଁରେ ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରିଥିଲେ 200 କୋଟି। ପୁରୀ ଶ୍ରୀମନ୍ଦିର ଉତ୍ତର ଦ୍ୱାର ପଟେ ଲାଗିଛି ଗାଡ଼ି, ଭିତରୁ ବସ୍ତା ବସ୍ତା ଚାଉଳ ଆଣି ଗାଡ଼ିରେ ଲଦା ଯାଉଛି। ଇଏ ସେହି ଅର୍ପଣ ଚାଉଳ ଯାହାକୁ ଜଗନ୍ନାଥଙ୍କ ପ୍ରତି ଭକ୍ତି ଅର୍ଘ୍ୟ ରୂପେ ଅର୍ପଣ କରିଥିଲେ ରାଜ୍ୟବାସୀ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଜଡ଼ିତ ଅର୍ପଣ ଚାଉଳର ଅବସ୍ଥା ଦେଖନ୍ତୁ। ପୋକ ଓ ଫିମ୍ପି ଲାଗିଛି, ଦୁର୍ଗନ୍ଧ ବାହାରୁଛି। ପ୍ରାୟ 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ନଷ୍ଟ ହୋଇଥିବା ବେଳେ ଉତ୍ତର ଦ୍ୱାର ଗୁମୁଟରେ ଗଚ୍ଛିତ ଥିବା ପ୍ରାୟ 1,500-2,000 କ୍ୱିଣ୍ଟାଲ ଚାଉଳକୁ ସଫା କରି ସେଥିରୁ କିଛି ଚାଉଳ ସଂଗ୍ରହ କରିବା ଉଦ୍ଦେଶ୍ୟରେ ମିଲ୍କୁ ପଠାଯାଉଛି। ମହାପ୍ରଭୁଙ୍କ ନାଁରେ ଆଦାୟ ହୋଇଥିବା ଚାଉଳ, ଯାହାକୁ ଆମେ ହେଉଛନ୍ତି ଆତ୍ମୀୟତାର ସହିତ ଭଗବତୀ ମହାଲକ୍ଷ୍ମୀ ଭାବରେ ହେଉଛନ୍ତି ପୂଜା କରିଥାଏ, ଆଜି ତାଙ୍କର ବର୍ତ୍ତମାନ ଅବସ୍ଥା ଏହା ହେଲା। ତେଣୁ ୟା ଉପରେ ଆଉ ଅଧିକା କିଛି ମୁଁ କହିବାକୁ ଚାହୁଁନାହିଁ। ଏହାର ଉଚିତ ପଦକ୍ଷେପ ଯଥାଶୀଘ୍ର ବି ନେଇଯିବା ଦରକାର। ଯାହା ହେଇଛି ଆଉ ତାକୁ ଆମେ କହିଲେ ଆମକୁ ଶୋଭା ପାଇବ ନାହିଁ ଆମ ପାଟିରେ। ଇଏ ଆଜ୍ଞା ଖରା ଫରା ଦେଇକିରି ସରିଲା ପରେ ବିଲ୍ ପେଶା ହେଲା ପରେ ଜଣାପଡ଼ିବ ଅଛି କି ନାହିଁ। ଗୁଡ଼େ ଖରାପ ହେଇଛି, ଗୁଡ଼େ ଭଲ ଅଛି, ସମ୍ପୂର୍ଣ୍ଣ ଖରାପ ହେଇଯାଇଛି ଆମେ କହିବାର ଠିକ୍ ନୁହେଁ। ଅଧିକାଂଶ ଚାଉଳ ନଷ୍ଟ ହେଇଛି, ଅଳ୍ପ ଚାଉଳ ଭଲ ଅଛି। ଆମେ ମାନେ କେତେ ଗାଁ ଗାଁ ବୁଲେଇକିରି ସବୁ ନେଉଥିଲେ ଜଗନ୍ନାଥଙ୍କୁ, ଆମେ କିଣିକିରି ଚାଉଳ ଆଣିକି ସବୁ ଦେଇଥିଲୁ, ଚାଉଳ ପଇସା ନଡ଼ିଆ ସବୁ ଦେଇଥିଲୁ, ହେଲେ କ'ଣ ହେଲା, ଠାକୁରଙ୍କ କାମରେ ଲାଗିଲାନି, ସେ ଖତ ହେଇକି ଫୋପଡ଼ା ହେଲା। ଯୋଉ ଚାଉଳ ଯୋଉ ପଞ୍ଚାୟତ ଜାଗାରୁ ହଉ, ସହର ଜାଗାରୁ ହଉ, ମ୍ୟୁନିସିପାଲିଟି ଜାଗାରୁ ହଉ, ଯୋଉ ଭଗବାନଙ୍କୁ ବୁଲେଇକି ଯୋଉ ଚାଉଳ ସଂଗ୍ରହ କରିଥିଲା, ସେ ଚାଉଳ ନା ଜଗନ୍ନାଥଙ୍କର ପ୍ରସାଦରେ ଲାଗିପାରିଲା, ନା ଗୋଟେ ଗରିବ ଲୋକର ପେଟରେ ପଡ଼ିପାରିଲା। ସେ ଚାଉଳ ଆଜି ଖତ ଗଡ଼ିଆ ଯାଇଛି, ବହୁତ ଦୁଃଖର ବିଷୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ବେଳେ ଅର୍ପଣ ଚାଉଳ ସଂଗ୍ରହ ନାଁରେ ଜଗତର ନାଥଙ୍କୁ ଦାଣ୍ଡର ଭିକାରୀ ସଜାଇ ଦେଇଥିଲା ବିଜେଡି ସରକାର। ରାଜ୍ୟ ସାରା ଅର୍ପଣ ରଥ ବୁଲିବା ପାଇଁ ରାଜକୋଷରୁ ଖର୍ଚ୍ଚ ହୋଇଥିଲା ପ୍ରାୟ 200 କୋଟି। ଶ୍ରୀମନ୍ଦିର ପରିଚାଳନା କମିଟି ଓ ଅନ୍ୟ ଅଭିଜ୍ଞଙ୍କ ପରାମର୍ଶ ବିନା କେବଳ ଭୋଟ ପାଇଁ ବିଜେଡି କରିଥିଲା ହୀନ ରାଜନୀତି। ପୁଣି ଅରୁଆ ଉଷୁନା ବାରମିଶା ଚାଉଳରେ ଖେଚୁଡ଼ି କାନିକା ରାନ୍ଧି ଭକ୍ତଙ୍କୁ ବଣ୍ଟାଗଲା, ତାକୁ ନେଇ ବିବାଦ ହେବାରୁ ସେମିତି ପଡ଼ି ପଡ଼ି ପୋକ ଲାଗି ନଷ୍ଟ ହେଲା ଚାଉଳ, ଯାହାକୁ ନେଇ ସେବାୟତ ଭକ୍ତଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ପବ୍ଲିକ ଏଇ ଅର୍ପଣ ଚାଉଳ ଏମିତି ହେଲା ବୋଲିକା ପବ୍ଲିକ ତାକୁ ସଜା ଦେଲେ ଆଉ ଫେରେ କ'ଣ ପଚାରୁଛନ୍ତି, କହିଲେ ଆଗ 24 ବର୍ଷ ତାକୁ ମୂଳ କାଟିଦେଲେ। ଆମର ପୃଷ୍ଟିକରଣ ହେଇଥିଲା ଯେ ଆମେ ବର୍ତ୍ତମାନ କୌଣସି ପ୍ରକାର ଆଲୋଚନା କରିନାହିଁ, ଛତିଶା ନିଜର ବ୍ୟବସ୍ଥା ମଧ୍ୟ ହେଇନାହିଁ। ତ ସରକାର ଯେଉଁ ପୂର୍ବରୁ ଥିଲେ ବେଲଜ୍ଜା ସମାଜର ଅଲାଯୁଗ ମଣିଷ ଭଳିଆ, ଯେଉଁ 200-250 କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରି ଚାଉଳ ମାଗିଲେ, ସେ ଟଙ୍କାରେ ମଧ୍ୟ ବହୁତ କିଛି ବସୁମତୀ ଚାଉଳ କିଣା ହେଇପାରିଥାନ୍ତା, କିନ୍ତୁ ତାଙ୍କର ବ୍ୟବସ୍ଥା ତାହା ନଥିଲା। ତାଙ୍କ ବ୍ୟବସ୍ଥାରେ ଶ୍ରୀମନ୍ଦିର ନାଁରେ ରାଜନୀତି କରିବା, ଜଗନ୍ନାଥଙ୍କୁ ବିକିବା। ଯେଉଁ ରାଜ୍ୟରେ ଏବେ ବି ଦେଖିବାକୁ ମିଳୁଛି ନଗଡ଼ା ଭଳି ସ୍ଥିତି, ଗରିବଙ୍କୁ ଚାଉଳ ବାଣ୍ଟୁଛନ୍ତି ସରକାର, ସେଭଳି ସ୍ଥିତିରେ ଏମିତି 1,000-1,000 କ୍ୱିଣ୍ଟାଲ ଚାଉଳ ନଷ୍ଟ ହେବା ଗ୍ରହଣୀୟ କି? ଅର୍ପଣ ଚାଉଳ ସଂଗ୍ରହ ନାଁରେ ବିଜେଡିର ହୀନ ରାଜନୀତି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଥିବା ବେଳେ ଲୋକଙ୍କ ଭାବାବେଗକୁ ସମ୍ମାନ ଦେବା ପାଇଁ କିଛି ଚାଉଳକୁ ସଫା କରି କାମରେ ଲଗାଇବାକୁ ଗୁରୁତ୍ୱ ଦେଉଛନ୍ତି ନୂଆ ବିଜେପି ସରକାର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକା ସୁତୋଷଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।